ସାଙ୍ଗମାନେ ପୁଣି ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ମିଲୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଯାଉଛେ ଏଇପଟେ, ଦେଖିପାରୁଛନ୍ତି, ଚାଲନ୍ତୁ ଯିବା। ତ ଆମେ ଆସି ପହଞ୍ଚିଯାଇଛୁ ପାଟ ଦେଖିବା ପାଇଁ। ଦେଖିପାରୁଛନ୍ତି ସେଆଡ଼େ ପାଟ ହେଉଛି, ଆଉ ଯିବା, ଚାଲନ୍ତୁ ପାଖକୁ ଯିବା। ଆମର ଲେଟ୍ ହେଇଗଲା ଆସିବା। ଚାଲେ ଲୋକ ପ୍ରଚୁର, କାଲିକି ଗୋଟେ ହବ ନା ଆଜି। ହଁ